नमस्कार जय जगन्नाथ। एମିତି କିଛି ଶାଶୁମାନେ ଅଛନ୍ତି ଯେଉଁମାନେ କି ବୋହୂକୁ ଜମାରୁ ପସନ୍ଦ କରନ୍ତିନି, କି ତାଙ୍କର ଘର ଲୋକ ଯଦି କିଏ ତା ବାପା ମା ଆସନ୍ତି ସେମାନଙ୍କୁ ବି ପସନ୍ଦ କରନ୍ତିନି। ଆଉ ଆସିଲେ ମାନେ ତାଙ୍କ ସାଙ୍ଗେ କଥା ତ ହେବା ଦୂରର କଥା, ଏମିତି କଳି ଲଗେଇବେ ସେମାନଙ୍କ ସାଙ୍ଗରେ ଯେ କହି ହେବନି। କିନ୍ତୁ ସେଇ ଶାଶୁମାନେ ସେ ବୋହୂଠାରୁ ମାନେ ଇଚ୍ଛା କରନ୍ତି ଯେ ସିଏ ଆମର ସେବା କରୁ, ମୋର ମାନେ ଭଉଣୀ ବାହାଘର ବାପ ଘର ମୋର ସମ୍ପର୍କୀୟ ଯିଏ ବି ଆସନ୍ତୁ ତାଙ୍କୁ ସେବା କରୁ, ତାଙ୍କୁ ସମ୍ମାନ କରୁ। କ'ଣ ପାଇଁ? ତମେ ତ ସେ ଝିଅକୁ ପସନ୍ଦ କରୁନ, ତା ଘର ଲୋକକୁ ପସନ୍ଦ କରୁନ, କେମିତି ଆଶା ରଖୁଛ ଯେ ସିଏ ତମର କୁ ସେବା କରିବ, ତମ ସମ୍ପର୍କୀୟଙ୍କୁ ସେବା କରିବ? କ'ଣ ଠିକ୍ କହିଲି ନା ଭୁଲ କହିଲି? ପ୍ଲିଜ୍ କମେଣ୍ଟରେ କହିବେ।